କଣଟା ଗୋଟେ ଖସି ପଇଲା, ଗୋଟେ ତଳୁ ଖସି ପଇଲା, ଗୋଟେ ଉପରେ ଅଛି, ଦୁଇଟା ଟଙ୍ଗଲିନ ରହିଲ। ଇଏ କେମିତି ଷ୍ଟାଇଲିଆ ନେଇକି ଆଇଛ? କେମିତି ସେଟା ଆଜିକାଲି ମଡର୍ଣ୍ଣ ଯୁଗର ଟଙ୍ଗଲିନ ସାନ ଦିଟା ଦେଖାଲି ତମର। କଣ କହିଲେ କଣ କଥା ହେଲେ ଛୋଟ? ଗାଇସ୍ ୱେଲକମ୍ ଆଣ୍ଡ ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଆନଦର ବ୍ଲଗ୍ ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ। ଏବେ ବାଜିଗଲାଣି 8ଟା 8:30 ପାଖାପାଖି, ତ ମୁଁ ଉଠିକିରି ସକାଳୁ ପୂଜା ପୂଜା ସାରିକିରି ଏବେ ଯାଉଛି। ଆକ୍ଚୁଆଲି ମୁଁ ଆଜି ବ୍ରସ୍ ମୋର ପାଇଲିନି ମୁଁ ବ୍ରସ୍, ତା'ପରେ ସେଠି ଯାଇକି ମାର୍କେଟରୁ ସେଠୁ ନେଇକି ଆସିଲେ ଗୋଟେ ଟଙ୍କଲିନର, ତ ସେଇଥିରେ ଏବେ ବ୍ରସ୍ କରିକି ଯାଉଛି ଖାଇବି। ଭୋକ ବି ଜୋର ଲାଗିଲାଣି, କାରଣ ମୋର ଯେଉଁ ଅଭ୍ୟାସ ହେଇଯାଇଛି ଯାଇକି ଅଫିସ୍ରେ ମାନେ ସକାଳୁ ଖାଇଦେଇକି ଯିବାଟା, ତ ସେଥିପାଇଁ 8ଟା ବାଜିଲା ମାନେ ମୋ ଭୋକ ମାନେ ଅଲଗା ପ୍ରକାର ହେଉଛି, ତ ସେଇଥିପାଇଁ ଚାଲନ୍ତୁ ଏବେ ଖାଇଦେବି। ଏଇଠି ଆମେ ଏବେ ଖାଉଛୁ ଆଳୁ ପରଟା, କାଲି ରାତିର ଥିଲା, ଆଉ ତା ସାଙ୍ଗରେ ମୋର ତ ଏଇଟା ତ ନହେଲେ ହେବନି। ଆଉ ଏବେ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ରିଲ୍ସ ସ୍କ୍ରୋଲ୍ କରୁଥିଲି, ତା'ପରେ ଏବେ ଆସିଯାଇଛି ଆମର ଲଞ୍ଚ କରିବା ପାଇଁ। ଲଞ୍ଚ ହେଲା ଆଜି ଚିକେନ୍, ତ ଏଇଠି ଆଳୁ ଏବେ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ଆମେ ଯିବୁ ବାହାରେ ଚିକେନ୍ କରିବୁ, କାହିଁକିନା ରୋଷେଇ ଘରେ ଆମର ଚିକେନ୍ ଆଲାଉ ନାହିଁ, ତ ସେଇଥିପାଇଁ ବାହାରେ କରିବୁ ଚିକେନ୍। ମୁଁ ଦେହ କମିଯାଉଛି ମାନେ ସାଙ୍ଗେ ସାଙ୍ଗେ ମାନେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପୁଣି ଲଞ୍ଚ କଲା ବେଳକୁ ତା'ପରେ ସିଏ ସେପଟେ ୱାସିଂ ମେସିନ୍ରେ କ'ଣ ପକାଇଥିଲେ ସାର୍ଟ ହେରିକା ସେଇଟା ସବୁ ସଫା କରୁଛନ୍ତି। ଲୁ କ'ଣ କରିଲ? ସବୁ ସଫା କରୁଥିଲେ କୁଆଡ଼େ ଗଲେ? ହେରି କୁଆଡ଼େ ଗଲ ତମେ? କ'ଣ କଲି? ମୁଁ ଏବେ ଆଳୁ ପିଆଜ ହେରିକା ସବୁ ମସଲା ଯେତିକି ନେଇକି ଯାଉଛି ଆମର ଏପଟେ ବାହାରିରେ ରୋଷେଇ ହେବ ଆଜି ଚିକେନ୍ ମିଳିବନି। ହଁ ସେଇଆ, ହଁ ପୁରା ସାଧା, ପୁରା ଯେପର୍ଯ୍ୟନ୍ତ ଦେହ ଭଲ ନ ହେଇଛି କିଛି ଶୁଣୁନାହାନ୍ତି, ଖାଲି ସବୁବେଳେ ନନ୍ଦେ ଯାଉ ଇଏ। ଦେଖନ୍ତୁ ମୁଁ ଏଠି ମସଲା କଷୁଛି ଏବେ, ଏଇଟା ହେଲା ଆମ ବାରିଆଡ଼ର ସବୁ ସରଞ୍ଜାମ ଯାହା କୁହନ୍ତି, ହେଇଗଲା ପରେ ଚିକେନ୍ ଆମର ରହିଛି ଧୁଆ ହେଇକିରି 500 ଚିକେନ୍, କାହିଁକିନା ମୁଁ ଖାଇବି ସେ ଖାଇବେ ଆଉ କିଷ୍ଣା ଖାଇବେ ଆଉ କିଏ ଖାଇବେନି ଘରେ, ତ ଆଜି ତ ଖୁଦୁରୁକୁଣୀ ଓଷା ରାନୀରେ କିଏ ଖାଇବେନି, ମାମା ଖାଆନ୍ତିନି ରବିବାରେ, ତ ଏମିତି ହେଇକି ଆମେ 3 ଜଣ ହିଁ ଖାଇବୁ। ଭାବୁଛି ଏତିକି ମସଲା ହବ କି ନାହିଁ 500 ଟଙ୍କା। ଦେଖନ୍ତୁ ମସଲା ଟିକେ କମ୍ ଲାଗିଲା ବୋଲି ମାମା ଆଣିକି ପକାଇଦେଲେ ଏଠି ଗୋଟା ମସଲା। ମୁଁ ସବୁବେଳେ ହଷ୍ଟେଲରେ ମୋର ପାଇଁ ଏକା କରେ, ଟିକେ ଟିକେ କରିକରି ମୋର ଅଭ୍ୟାସ ହେଲା, ଏଠି ଯେତେବେଳେ ମୁଁ ବହୁତ କରୁଛି ମୁଁ ଜାଣିପାରୁନି ମାପ କେତେ କ'ଣ, ତ ସେଇଥିପାଇଁ ଇଏ ହେଉଛି। ଏବେ ମସଲା କଷି ହେଇଗଲା, ତେଲ ବି ଏଇଠି ସାଇଡ଼୍ରୁ ସବୁ ଛାଡ଼ିଲାଣି, ତ ପକାଇଦେବା ଏବେ ଚିକେନ୍। ଆଜି ଆମ ଯୋଗାଡ଼ ଯାଇଛନ୍ତି ବହୁତ କାମ, ତାଙ୍କର ଆଜି ଟୋଟାଲି ଘରେ ରହୁନାହାନ୍ତି, ବାଇକ୍ ବି ଖରାପ ହୋଇଯାଇଛି ଷ୍ଟାର୍ଟ ହେଉନି, ସେ ଯାଇଛନ୍ତି ତାକୁ ଦେଖିବା ପାଇଁ। ମୁଁ ବି କ'ଣ ବିଜନେସ୍ ନେଇକି ଯିବି ତେଜରାତି ଜିନିଷ ହେଲେ ତାକୁ ସବୁ ଆଣିବା ଯାଇଥିଲି, ତ ସିଏ ଆଜି ଆମ ଯୋଗାଡ଼ିଆ ନାହାନ୍ତି ଆଜି ମୋ ପାଖରେ କହି। ଏତେ ସମୟ ପରେ ଦେଖନ୍ତୁ ବୁଲି ବାଲିକି ଆଇଲେ ଏଠି ହାତ ମାରିବା ପାଇଁ, କି କହିବେ କ'ଣ ନା ମୁଁ ରୋଷେଇ କରିଛି ଚୋବେଇ ବସିବୁ ତମେ, ଦେଖିଲ ହଳଦୀ ଟିକେ ପଡ଼ିବ କି ହବ ଆସିଲା ମୋ କଣିଆ ରୋଷେଇ କଲା ହେଲା, ଆଉ ତମକୁ ରୋଷେଇ କରିବାର ଦେଖିପାରିବିନି ନା, ସେ କଣିଆରେ ଯାହା ଦେଖୁଥିଲି ଟିକେ ଟିକେ ରୋଷେଇ ଟିକେ କରିଦେଉଥିଲ। କୁଆଡ଼େ ଯାଉଛ? ସଦନ ହେଇଛ? ବିଚିଙ୍ଗ ପଟରେ ଆଣିଛ? ତମେ ନେଇ ଆସିଥ ଯାଉଛ 10-17 ହଜାର କଣ ନେଇ ଆଇଥା ନା ହେଇଛି ସାନ ଦେହରେ ଏବେ ଆସିଲେ ଆମର କଷାକଷି କରିବା ପାଇଁ ବାପା ଧରିକି ଘାଣ୍ଟୁନୁ ପୁରା ବଢିଆ ସମସ୍ତେ ରୋଷେଇ, ମତେ କିଛି ଟେନସନ୍ ନାହିଁ ସେଥିପାଇଁ। ମାମା ନେଇକି ଆସ ଗରମ ପାଣି ପକେଇକି କରିବା, ଝୋଳ କରିଦେବା ଖାଇବା, ଭୋକ ଲାଗିଲା ଭୋକ ଲାଗିଲା ଝୋଳ ହେବନି, ଝୋଳ ଅଧିକ ନୁହେବ ତଥାପି ଆଳୁ ସିଝିବା ପାଇଁ ଆଳୁ ବସିଛି
ଜଣେ ଆଇଲେ ଅବିକା କ୍ରିଷ୍ଣା ଗଲା ଘାଣ୍ଟିକିରି ପାଣି ଦେଇକି ସୋ କରିକି ଆସିଗଲେ। କଣ ନେଇଛ କାହିଁ କଢ଼େଇଟାକୁ? ହେଇଗଲା ଯା, ତମେ ଗାଧେଇକି ଆସ ଖାଇବା ପୋକ ଲାଇନି ଗରମ ପାଣି। ବଢିଆ କରୁଛି ଯା। କଣ ତମେ କଷିଥାନ୍ତ ବାବୁ ବା କାଳେ ଗ୍ୟାସ ଭିତରେ ପଶିଯିବ, ଗ୍ୟାସ ଭିତରେ ପଶିଯିବ ବା। ଆଇଲେ ରୋଷେଇ ଦେଖ ଗଳେ ପକେଇଲେ ଯେତିକି ହବ। ଆଜି ସୋଦା ଖାଇଲା କ୍ରିଷ୍ଣା, ସେ ଘୋଷି ହଉଛି ସେ ଟାଉଲେ, ଆଇଁଷ ଟାଉଲେ। ବାଓ ମସ୍ତ ଦେଖାଗଲାଣି ଚିକେନ ଟା। ଓହୋ ହେଇଲୁ ପାଲ, ଲାଳ ତ ହୋଇଯାଉଥିବ ଖାଲି ଆଉ। ଏଇଠି ସାଧା ଖାଉଛନ୍ତି, ପଚାରିବା କେମିତି ଲାଗୁଛି ବାବା ଆଜି ଆଇଁଷ ଦିନରେ ସାଧାଟା ଖାଉଛନ୍ତି, କେମିତି ଲାଗୁଛି? ଏମିତି ସବୁଦିନ ଖାଇବେ ସାଧା, ଯେମିତି ଦେହଟା ଭଲ ରହିବ। ଖାଆନ୍ତୁ, ମୁଁ ଯାଉଛି। ମୁଁ ଯାଉଛନ୍ତି ଭୁବନେଶ୍ୱର। ହଉ ଠିକ୍ ଅଛି, ଦେଖିକି ଯିବେ ଏପଟେ ବୁଲେଇକି ଦେଖିଲେ ଦେଖିକି ଯିବେ। ମାମା ଯାଉଛନ୍ତି ତାଙ୍କର ଗୋଟେ ରିଲେଟିଭ ଦେଖା କରିବା, ତାଙ୍କ ଦେହ ଭଲ ନାହିଁ। ଚାଲେ ଚାଲେ ପାଣି ବୋତଲ ନେଇଛି, ମୁଁ ପିଇ ନାଇଁ ବୋତଲ ପାଣି ପିଇଛି। କି ବୋତଲ? ଫିନାଇଲ ବୋତଲ। ଏଠି ଆମେ ଖାଉଛୁ ଭାତ, ଆଉ ଏଇଟା ହେଲା ଆମ ସାଲାଡ଼, ଆଉ ଏଇପଟେ ଅଛି ଦେଖନ୍ତୁ ଚିକେନ। ଆଉ ଚିକେନ ପୁରା ଆମେ ତିନି ଜଣ କରୁଛୁ, ସାନ ଦିଅର, ଇଏ ଆଉ ମୁଁ। ଆରେ ଏଇଟା ହେଲା କ୍ରିଷ୍ଣାର, ଆସିନି ସେ, ପାଣି ଆଣୁଛି। ଚାଲ ଖାଇବା, ଭୋକ ଲାଗିଲାଣି ଜୋରରେ, 1:35 ହେଇଗଲାଣି, ଭୋକ ବି ଲାଗିଲାଣି ମୋତେ ଜୋରରେ। ଏବେ ବାଜିଗଲାଣି 5:00, ତ ଶୋଇକି ଉଠିକିରି ଏଇଠି ଦେଖନ୍ତୁ ମାମୁଁ ଘରେ ଆସିଛି କରମଙ୍ଗା। ମୁଁ କହିଲି କରମଙ୍ଗା ଟିକେ ଖାଇବି, ସେଦିନ ଭୁବନେଶ୍ୱରରେ ଖାଇଥିଲି ତ ଇଚ୍ଛା ହେଉଥିଲା ଆଉ ଟିକେ ଖାଇବା ପାଇଁ, ତ ସେଇଥିପାଇଁ ମୁଁ କରମଙ୍ଗା ଲଙ୍କା ଲୁଣ ଦଳିକିରି ବଢ଼ିଆ ଲାଗୁଛି, ପୁରା ଖଟା ଖଟା କଷା କଷା ବଢ଼ିଆ ଲାଗୁଛି। ସେଠୁ ମାଇଁ ପଠେଇଛନ୍ତି ତୋଳିକି ବାରିରୁ, ବଢ଼ିଆ ଲାଗୁଛି। କିଏ କିଏ କରମଙ୍ଗା ଖାଇବାକୁ ଭଲ ପାଅ ମୋତେ ଦେଖିକି ଇଚ୍ଛା ହେଲାଣି ଖାଇବାକୁ, ତ କମେଣ୍ଟ କରି ଜଣେଇବ, ମୁଁ ପଠେଇବି। ଚେପି ଦେଲେ ଦେଖନ୍ତୁ ରସ ବାହାରୁ, ସରପ୍ରାଇଜ୍ ଅଛି। କାଇଁ ରୁହ, କାଇଁ ସେଇଠି ହଉଛ? ଦେଖ ହଁ ନେଇକି ଆଇଛି ରାନୀ, ତମେ ତ ଆଣିଲନି ତମ ସ୍ତ୍ରୀ ପାଇଁ କହି କହିକି, ମୁଁ ଆଣିବି ଆଣିବି କହିକି ଆଣିଲନି। ଏଇଟା ଟିକେ ସେଇଟା ଲାଗୁନି, ମାନେ ଏଇଟା ଟିକେ ପାଚି ଆସୁଛି ତ, କିନ୍ତୁ ସେଇଟା ପୁରା କଞ୍ଚା ଥିଲା, ସେଇଟା କଷା ଲାଗୁଥିଲା। ଚାଲିଛି ଆଉ, ତମର ଆଜି ସରିବନି ବୋଧେ, ମାମା ଆସିନାହାନ୍ତି ବା। ମାମା ଆମର ଏବେ ଖାଉଛନ୍ତି ପଖାଳ ଭାତ ଭଜା, କାହିଁକି ନା କାଲି ଓଷା, ଆଉ ମୋର ଗୋଡ଼ଟା ବିନ୍ଧୁଛି, ଦିଗୁଡ଼ା ବସିଛି ଏଇଠି ମୁହଁ ଚୁକି। ଖାଇବେନି ନା, ଖାଇବେନି, ମୋର ଇଚ୍ଛା ନାହିଁ, ନା ମୋର ଇଚ୍ଛା ନାହିଁ, ସନ୍ଦେହ ନା, ମୁଁ ଖାଇବିନି, ଖାଇବିନି, ମୁଁ ଖାଇବିନି। କୁଆଡ଼େ ଯାଇଥିଲେ ରାତିରେ ବାହାରେ ଖାଇବାକୁ, ଏବେ ଆସିଲେ କ'ଣ? ଛୋଟ ଛୁଆ କଣିଆ ଲୁଚ ଖେଳିଲେ ଅଛି, ସେଥିପାଇଁ ଲଗେଇ ଦେଇଛି।
ଆମର ସବୁ କାଠ ଦିଆହବ, ତାପରେ ପୁଣି ଇଏ ଦିଆହବ।